ବର୍ଷା ହେବା ଆଗକୁ ଚାଷୀଙ୍କୁ ସରକାରୀ ଧୋକା, ଜଳସେଚନରୁ ବଞ୍ଚିତ ହେବେ ଶହ ଶହ ଚାଷୀ, ଅଧା ପନ୍ତୟା ପଡ଼ିଛେ ଚେକ୍ଡ୍ୟାମ୍ ବନା କାମ, ବିଭାଗୀୟ ଅଧିକାରୀଙ୍କର ଠିକାଦାର ପ୍ରୀତି, ଚାଷୀଙ୍କୁ ଭୋକା ବନାଉଛେ ଜଳସେଚନ ବିଭାଗ। ବର୍ଷା ହେବା ଆଗକୁ ଚାଷୀଙ୍କୁ ସରକାରୀ ଧୋକା, ଜଳସେଚନରୁ ବଞ୍ଚିତ ହେବେ ଶହ ଶହ ଚାଷୀ, ଅଧା ପନ୍ତରିଆ ପଡ଼ିଛେ ଚେକ୍ଡ୍ୟାମ୍ ବନା କାମ, ବିଭାଗୀୟ ଅଧିକାରୀଙ୍କର ଠିକାଦାର ପ୍ରୀତି, ଚାଷୀଙ୍କୁ ଭୋକୁଆ ବନାଉଛେ ଜଳସେଚନ ବିଭାଗ। ଚାଷୀଙ୍କର ଜମିନକେ ଜଳସେଚନ ବାହାନାତି ନିଜର ପକେଟ ଗରମ କରୁଛନ୍ ଯନ୍ତ୍ରୀ ଠିକାଦାର। ଏନ୍ତା ସଙ୍ଗୀନ ଅଭିଯୋଗ ଆଇଛେ ସୁବର୍ଣ୍ଣପୁର ଜିଲ୍ଲା ଉପାନ୍ତନେ ଥିବାର ସାଜଲତା ଗାଁନୁ। ଜଳସେଚନ ପ୍ରକଳ୍ପ ପୁନରୁଦ୍ଧାର ଲାଗିରି ଲାଖ ଲାଖ ଟଙ୍କା ହଡ଼ପ ହେଇଥିବାର ଅଭିଯୋଗ କରିଛନ୍ ଚାଷୀ। ନିମ୍ନମାନର କେନାଲ କାମ କରି ମାଲେମାଲ ହେଉଛନ୍ ଠିକାଦାର ଆର ବିଭାଗୀୟ ଅଧିକାରୀ। ଜଳସେଚନ ବିଭାଗର ମନମୁଖୀ କାମ ଲାଗିରି ଗଲା ଦଶ ବର୍ଷର ଉତାରୁ ଭିଲ ପାନ ବୁନ୍ଦେ ନେଇ ପାଇବା ଚାଷୀ। ଏହା ଦେ ପ୍ରକଳ୍ପ କାହାର ଲାଗିରି ବୋଲି ପ୍ରଶ୍ନ କରିଛନ୍ ଚାଷୀ। ପାନିରେ ଏମିତି ସୁଖରେ ରହୁଛୁ ପାଞ୍ଚ ବର୍ଷ ହେଲାନ, ଇ କେଣାଲ କେଣାଲ ବୋଲିକିରି ଇଥିରେ ଆଗ ପଛ କିଛି ଆମେ ନାଇଁ, ତାକର ତାକର କରୁଛ କାଁ କରୁଛ, ଏସୁ ପାନି ଯିବା ବୋଲୁଛ, ପୋରକୁ ପାନି ଯିବା ବୋଲୁଛ, କିଛି ନାହିଁ। ସେ ବାରିକ ଆଉଛେ ସେ ଏସୁ ଲଗେଇଦେବି ବୋଲିଛେ, ପାନି ନାଇଁ କି କାଞ୍ଜି ନାଇଁ, ହେନ୍ଦି ରହିଛୁ ଆମେ ପାନି ପୁରା ପାଇମୁ ବୋଲି କୁଟୁମ୍ବ ବଚାଉ ବୋଲି ଚେଷ୍ଟା କରିଥିଲୁ ବୋଲେ ତ ପାନି ବେଲୁ ନାଇଁ ଯିବା, ତିନି ଚାରି ବର୍ଷ ହେଲାନ ବିଡ଼ାଲା ରହିଛେ, ଏ ମେଘ ଆଶ୍ରା କରି ରହୁଛେ, ମେଘ ଠିକ୍ ଟାଇମ୍ ନାଇଁ ବର୍ଷା, ମେସିନ୍ ଫିସିନ୍ କରିକି ଟିକେ ଟିକେ କରୁଛୁ। ବୀରମହାରାଜପୁର ଉପଖଣ୍ଡର ଜଙ୍ଗଲି ଗାଁ ସାଜ ଲଥାନେ ପ୍ରାୟ 300 ହେକ୍ଟର ନୁ ଏତକା ଚାଷ ଜମିକେ ଜଳସେଚନ ଲାଗିରି ଗଲା ଦଶ ବର୍ଷର ଆଗୁ କ୍ଷୁଦ୍ର ଜଳସେଚନ ବିଭାଜନ ଆଡୁ ଜଙ୍ଗଲରେ ଗୋଟେ ଚେକ୍ ଡ୍ୟାମ୍ ବନା ହେଇଥିଲା। ଇତାର ଅବସ୍ଥା ପୁରା ଖରାପ ହେଇଥିବାର ବେଲକେ ପୁନରୁଦ୍ଧାର ଲାଗିରି 8 ଲକ୍ଷ ନୁ ଏତକା ଟଙ୍କା ମଞ୍ଜୁରୀ କିନା କାମୁଲ ହେଇଥିଲା। ଏହି ପ୍ରକଳ୍ପ ଏହାଦେ ନିମ୍ନମାନର କାମ ସାଙ୍ଗେ ଅଧା ପନ୍ତରିଆ ପଡି ରହିଛେ, ଯାହା ଲାଗିରି ଏହି ବଛର ଭିଲ ପାନ ପାଇବାନୁ ବଞ୍ଚିତ ହେବେ ଚାଷୀ। ଅଲଗା ଆଡେ ଯେତିକି କାମ ଥିଲା ସରି ଯାଇଛେ, ପାନ ଆଇବା ବୋଲି କହିଛନ୍ ବିଭାଗୀୟ ଅଧିକାରୀ। ଠିକାଦାର ଭାଇ ଲାଗି ପଇସାରେ 10 ଟଙ୍କା ମାଫି ପଡ଼ିଛେ କାଁ ଆଜ୍ଞା, 10 ଟଙ୍କା ହେଲେ କାଁ ହେଲା ପାଣିଟା କଳ କଳ ଯାଉ ବାଟରେ କଳ ବେଳେ ବୋଇଲେ ଏଇଟା ତାକର ତାକର ଯାହା ଯାହା କରୁଛ କରୁଛ, ଆଉ ପାଣି କେହି ନା କହିବା ବାଟେ କେନାଲ ଭାଙ୍ଗି ଯାଉଛେ, ଗୋଟେ ସେନୁ ସେନେ ବିଲ୍ କରିଦେବେ, ସେଟା କରିଦେନୁ 20-30 ଲକ୍ଷ ବୋଲବେ, ଦେଖିଲା ବେଲେ କାମ କରିଦେବେ ସେନେ 1000 ଜେସ୍ପି ଆଣିକିରି ଘଣ୍ଟେଇ କେତେ ଏନ୍ତା କରି ଏଇଟା କରିଦେନୁ 2 ଲକ୍ଷ 3 ଲକ୍ଷ ଗାଁରେ ବୋଲି ଦସ୍ତଖତ ଗୁଡ଼ାରୁ ମରେଇ ନେସନ୍। ଇଟା ଯେନ୍ କାମ କରି ଯେଇ ଆସ୍ବା ତୁପି ଦିଅ ବୋଲବା ଆଗେ ଖୋଲି ଦିଅ ବୋଲିକିରି ଏନ୍ ଏନିକିରି ମାରିଦେଲେ ଏଇଟା କମ୍ପ୍ଲିଟ୍ ହେଇଯିବ ବୋଲି ଆମର ଗାଁରେ ବି କେହି ନାଇଁ ଜାନି। ଇ କଥା ଅଧା ପନ୍ଦ୍ରିଆ ପଡ଼ିଯିବ ଆର୍ ଏଇଟା କଲୁ ମଞ୍ଜ ଆମେ ହେଲା ଜାଣି ନାଇଁ ପାର୍ବା କେମିତି ପାଣି ଆଇବା ଯେ, ସେ ସୁବିଧା ଆମେ ସରକାର ନୁ ଚାହୁଁଛୁ। ବାକି ରହିଲା ଇତାର ଉପରେ ଜିଲ୍ଲା ପ୍ରଶାସନ କାଣା ପଦକ୍ଷେପ ନେବା। ସୁବର୍ଣ୍ଣପୁର ନୁ ଭିଡିଓ ଜର୍ନାଲିଷ୍ଟ ନିରଞ୍ଜନ ଭୋଇଙ୍କର ସଙ୍ଗେ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ।